ଶୈବପୀଠରେ ଭକ୍ତଙ୍କ ଭିଡ଼। ଶ୍ରାବଣ ମାସର ପ୍ରଥମ ସୋମବାରରେ ମହାଦେବଙ୍କୁ ଜଳ ଲାଗି ପାଇଁ ପହଞ୍ଚିଲେ ହଜାର ହଜାର କାଉଡ଼ିଆ। ମହାନଦୀ ଓ କାଠଯୋଡ଼ି ନଦୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଚବିଶ ଘଣ୍ଟା ସଜାଗ ରହିବେ ଅଗ୍ନିଶମ ବାହିନୀ। ଲିଙ୍ଗରାଜ, ଧବଳେଶ୍ୱର, କପିଳାସ ଏବଂ ଆରଡ଼ି ପୀଠରେ ସୁରକ୍ଷା କଡ଼ାକଡ଼ି। ଆଜିଠୁ ସପ୍ତଦଶ ବିଧାନସଭା ଅଧିବେଶନ ଆରମ୍ଭ। ଗତକାଲି ବିରୋଧୀ ଦଳ ନେତାଙ୍କୁ ଭେଟି ଉଦାହରଣ ସୃଷ୍ଟି କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ବିରୋଧୀ ଦଳଠୁ ଲୋଡ଼ିଲେ ଗଠନମୂଳକ ସହଯୋଗ। ଗୃହର ସୁପରିଚାଳନା ଲାଗି ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ମିଟିଂରେ ସାମିଲ ହେଲାନି କଂଗ୍ରେସ। ଦଳର ଆଭିମୁଖ୍ୟକୁ ନାପସନ୍ଦ କଲେ ବରିଷ୍ଠ ବିଧାୟକ। ଆଜି ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସଂସଦରେ ସପ୍ତମ ଥର ପାଇଁ ଉପସ୍ଥାପନ କରିବେ କେନ୍ଦ୍ର ବଜେଟ୍। ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ସାମିଲ ହେଲେ ବିଜେପି ସମେତ 44 ଦଳ। ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ବିରୋଧରେ ହାଇକୋର୍ଟରେ ମାମଲା। ନିର୍ବାଚନ ବେଳେ ନିଜ ଖର୍ଚ୍ଚକୁ ନେଇ ଧ୍ରୁବ ସାହୁ ମିଛ ସତ୍ୟପାଠ କରିଥିବା ନେଇ ଅଭିଯୋଗ। ହାଇକୋର୍ଟରେ ମାମଲା ରୁଜୁ କଲେ ବିଜେପି ନେତା ଲଳିତ ବେହେରା। ଆଡଭୋକେଟ୍ ସୁବାସ ମହାପାତ୍ର କରୁଛନ୍ତି ମାମଲାର ପରିଚାଳନା। ଆଗାମୀ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ନାହିଁ ଜୋ ବାଇଡେନ। ଦେଶ ଏବଂ ଦଳର ହିତ ଦୃଷ୍ଟିରେ ଏଭଳି ନିଷ୍ପତ୍ତି ନେଇଥିବା ନିଜେ ଘୋଷଣା କଲେ ବାଇଡେନ। ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଦିନ ଧରି ଲାଗି ରହିଥିଲା ଆଲୋଚନା। ଟ୍ରମ୍ପଙ୍କ ବିପକ୍ଷରେ ଡେମୋକ୍ରେଟିକ୍ ପାର୍ଟି ପ୍ରାର୍ଥୀ ଚୟନକୁ ନେଇ ଚର୍ଚ୍ଚା। ଭାରତୀୟ ବଂଶୋଭବ କମଲା ହାରିସ୍ ହୋଇପାରନ୍ତି ରାଷ୍ଟ୍ରପତି ପ୍ରାର୍ଥୀ। ଭାରତୀୟ ଅଲମ୍ପିକ୍ସ ଦଳ ପାଇଁ ବିସିସିଆଇର ବଡ଼ ଘୋଷଣା। ଅଲମ୍ପିକ୍ ସଂଘକୁ 8.5 କୋଟି ଟଙ୍କା ପ୍ରଦାନ କରିବ ବିସିସିଆଇ। ବିସିସିଆଇ ସଚିବ ଜୟ ଶାହଙ୍କ ଘୋଷଣା। ଜୁଲାଇ 26 ଆରମ୍ଭ ହୋଇ ଅଗଷ୍ଟ 11 ଶେଷ ହେବ ପ୍ୟାରିସ୍ ଅଲମ୍ପିକ୍ସ। ଭାରତରୁ 170 ଜଣ ଆଥଲେଟ୍ କରିବେ ଅଂଶଗ୍ରହଣ। ବଢ଼ିବ ବର୍ଷା ଆଉ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 25 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଘନୀଭୂତ ହେବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ରଭାବରେ ଉତ୍ତର ଓଡ଼ିଶାରେ ହୋଇପାରେ ଅତି ପ୍ରବଳ ବର୍ଷା। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।